ଶୁଭ ସକାଳ ପିଲାମାନେ। ଆଜି ଆମ ଗଣିତମେଳା ବହିର ଆମ ଚାରିପାଖର ଆକୃତି ସମ୍ପର୍କରେ ପଢିବା। ପଢିବା ତ? ହୁଁ। ଆଚ୍ଛା ପିଲାମାନେ, ଆମେ ଆମ ଚାରିପାଖର ବିଭିନ୍ନ ଆକୃତି ସମ୍ପର୍କରେ ଜାଣିଲେ, ଏହାକୁ ନେଇ ବିଭିନ୍ନ ଚିତ୍ର ଅଙ୍କନ କଲେ, ବିଭିନ୍ନ ବସ୍ତୁ ତିଆରି କଲେ। ଆସ ଆମେ ଦିଆସିଲି କାଠି ସାହାଯ୍ୟରେ ବିଭିନ୍ନ ପ୍ରକାର ବସ୍ତୁ ତିଆରି କରିବା। ଫଳତଃ ତ୍ରିଭୁଜ ଓ ଚତୁର୍ଭୁଜ ଅଙ୍କନର କେମିତି ଆମେ କରିପାରିବା? ଆଚ୍ଛା, ତୁମେ ତୁମ ଦୈନନ୍ଦିନ ଜୀବନରେ ଦେଖୁଥିବା କିଛି ତ୍ରିଭୁଜ ଆକୃତିର ବସ୍ତୁର ନାମ କୁହ। ପିଣ୍ଟୁ କହିଲ। ଆଚ୍ଛା, ତ୍ରିଭୁଜ ଆକୃତିର କଣ ରହୁଛି? ସମୋସା। ଆଚ୍ଛା, ବହୁତ ବଢିଆ। ଆଉ କଣ ଅଛି? ସେଟ୍ ସ୍କ୍ୱେର। ବହୁତ ବଢିଆ। ଆରେ ବା, ବହୁତ ବଢିଆ କଥା। ଆଚ୍ଛା, ମଣ୍ଟୁ କହିବ। ତୁମେ ଦେଖୁଥିବା କିଛି ଚତୁର୍ଭୁଜ ଆକୃତିର ବସ୍ତୁର ନାମ କହିବ। ଚତୁର୍ଭୁଜ ଆକୃତି। କଳାପଟା। ଆଚ୍ଛା, ତାର ଆକୃତି। ଟିଭି ପରଦା, ମୋବାଇଲ, ବହି। ଏରେ ବା, ବହୁତ ବଢିଆ। ତାହେଲେ ଆସ ଆଜି ଆମେ କିଛି କାଠି ବ୍ୟବହାର କରି ତ୍ରିଭୁଜ ଓ ଚତୁର୍ଭୁଜର ଆକୃତି ତିଆରି କରିବା। ତୁମେମାନେ ଖାତାରେ ତ୍ରିଭୁଜ ଅଙ୍କନ କରିବ। ଏହାପରେ ମୁଁ ତୁମମାନଙ୍କୁ କିଛି ଦିଆସିରି କାଠି ଦେବି। ଦିଆସିରି କାଠିରେ ମଧ୍ୟ ତ୍ରିଭୁଜ ଅଙ୍କନ କରିବ। ହେଲା? କରିପାରିଲ? ସମସ୍ତଙ୍କର ହେଇଛି କି? ଆଚ୍ଛା, ଆରେ ବା। ଆଚ୍ଛା, ଦେଖିବା କେମିତି ହେଇଛି। ଏଇ ଗୋଟିଏ ହେଲା ତ୍ରିଭୁଜ ଆକୃତି। ପ୍ରଥମ, ଦ୍ୱିତୀୟ, ତୃତୀୟ। ବହୁତ ବଢିଆ ହେଇଛି। ଭେରି ଗୁଡ। ଆଚ୍ଛା ସୁନେଇନା, ତୁମେ ଯୋଉ ତ୍ରିଭୁଜ ଅଙ୍କନ କରିଛ, ଦେଖିବ ଟିକେ ତାର ଗୋଟେ ପାର୍ଶ୍ୱକୁ ଠେଲି ଦେଖିଲ। ଠେଲି ହେଉଛି? ହେଇପାରୁନି? କାହିଁକି ହେଇପାରୁନି? ଆଚ୍ଛା ଆଚ୍ଛା, ଚିତ୍ରଟି ତାହେଲେ ହେଇପାରୁନି। ଆଚ୍ଛା ରବିନ, ଦେଖିଲ ତୁମେ ଯୋଉ ଦ୍ୱିତୀୟ ଚିତ୍ରଟି କରିଛ, ତାକୁ ଗୋଟେ ପାର୍ଶ୍ୱକୁ ଠେଲିଲ, କଣ ହଉଛି? ହେଇପାରୁନି? ଆରେ ଆରେ, ଶ୍ରଦ୍ଧା, ତୁମେ ଯୋଉ ତୃତୀୟ କରିଛ ଚିତ୍ର, ତାର ଗୋଟେ ପାର୍ଶ୍ୱକୁ ଠେଲିଲ ଦେଖିବା। ଠେଲି ହଉନି? କଣ ଅସୁବିଧା ହଉଛି? ଆମେ କାହିଁକି ଠେଲି ପାରୁନୁ? ବଳ ପ୍ରୟୋଗ କଲେ ବି ହଉନି? ଆଚ୍ଛା ଆଚ୍ଛା, ଆଉ ଦେଖିବା ତାହେଲେ। ପୁଣି ଥରେ ତୁମେ ତିନି ଜଣ ଏଇ ଯୋଉ ତ୍ରିଭୁଜର ଆକୃତିରେ କାହିଁକି କିଛି ପରିବର୍ତ୍ତନ ହେଲା ନାହିଁ? ତୁମାନେ ସବୁ କଣ ଭାବୁଛ? ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ। ତାହେଲେ ଯେତେବେଳେ ଆମେ କାଠିକୁ ଆମେ ଠେଲୁଛୁ, ତ୍ରିଭୁଜରେ କିଛି ଆକୃତିରେ ପରିବର୍ତ୍ତନ ହେଉନାହିଁ। ଅର୍ଥାତ୍ ତ୍ରିଭୁଜଟି ଘୁଞ୍ଚି ଯାଉଛି, କିନ୍ତୁ କାଠିଟି ପରିବର୍ତ୍ତନ ହେଇପାରୁନି। ଏହା ତ? ବହୁତ ବଢିଆ। ସଲୋନୀ କହିଲ, ଏ ଯୋଉ ତ୍ରିଭୁଜକୁ ଆମେ ଠେଲିଲେ କିଛି ପରିବର୍ତ୍ତନ ହେଲାନି, ଏଥିରୁ ଆମେ କଣ ଜାଣିଲେ? ହଁ କହିଲ। ହଁ, ଟିକେ ଚିନ୍ତା କରିବ, କିଛି ଅସୁବିଧା ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା, ତ୍ରିଭୁଜ ଠେଲିଲେ ତାର ବାହୁ ଯୋଉ କାଠି ଗୁଡା ଅଛି ସେ ପରିବର୍ତ୍ତନ ହେଇଯାଉଛି, ବାହୁ ବଦଳି ଯାଉଛି। ଏୟା ତ, ନା କଣ କହିବ? ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆମେ ଜାଣିଲେ ତ୍ରିଭୁଜ ଆକୃତି ବସ୍ତୁକୁ କୌଣସି ପାର୍ଶ୍ୱକୁ ଠେଲିଲେ ମଧ୍ୟ ତ୍ରିଭୁଜ ହିଁ ରହିବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ତ୍ରିଭୁଜ ଆକୃତ କଣ ହବ? ସେ ତ୍ରିଭୁଜ ହିଁ ରହିବ। ଏଥିରେ ଆମେ ସମସ୍ତେ ଏଇ ଗୋଟିଏ ଶିକ୍ଷା ପାଇଲେ ଯେ ତ୍ରିଭୁଜର କୌଣସି ପରିବର୍ତ୍ତନ ହେଉନାହିଁ। ଆଚ୍ଛା ଗିରିଶ କହିଲ, ତୁମ ପାଖରେ ଦୁଇଟି ଦିଆସିଲିରେ ଆକୃତି ଗଠନ କରି ଦିଆଯାଇଛି, କହିପାରିବ? ଏସବୁ ଚାରିଟି ଭୁଜ ରହିଛି, ଅର୍ଥାତ୍ ଏହା ଗୋଟିଏ ଗୋଟିଏ ଚତୁର୍ଭୁଜ। ଏଇ ଦୁଇଟି ଚତୁର୍ଭୁଜର ନାଁ କଣ କହିପାରିବ? ହଁ, ଗିରିଶ କହିବ। ପ୍ରଥମ ଚିତ୍ରଟି କାହାର? ଆଚ୍ଛା ଆଚ୍ଛା, ଏହା ଗୋଟିଏ ବର୍ଗ ଚିତ୍ର। ବର୍ଗ ଚିତ୍ର ତ? କାହିଁକି ବର୍ଗ ଚିତ୍ର କାହିଁକି? ହଁ ହଁ, ଆଚ୍ଛା ଆଚ୍ଛା, ଚାରି ବାହୁ ସମାନ ଅଛି, ନାଇଁ କି? ପୁଣି ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣ ରହିଛି। ଆମେ କୋଣ ବିଷୟରେ ଜାଣିଛୁ ଆଗରୁ। ଆଚ୍ଛା, ଦ୍ୱିତୀୟ ଚିତ୍ରଟି ଆମର ସକିଲ କହିଲ, ଏହା କାହାର ଚିତ୍ର? ହଁ, ଏହା ଗୋଟିଏ ଆୟତ ଚିତ୍ର। କେମିତି ଜାଣିଲ ଆୟତ ଚିତ୍ର ଏଟା? ଆମେ ଏଟା ପୂର୍ବ ଶ୍ରେଣୀରେ ପଢିଛୁ। କଣ କେମିତି ଜାଣିଲେ? ଏହାର ହଁ କୁହ, ହଁ ବିପରୀତ ବାହୁ ସମାନ ଓ
ପ୍ରତ୍ୟେକ କୋଣ ଏହାର କଣ ସମକୋଣ। ତାହେଲେ ପ୍ରଥମ ଚିତ୍ରଟି ବର୍ଗ ଚିତ୍ର, ଦ୍ୱିତୀୟଟି କଣ ଆୟତ ଚିତ୍ର। ଭେରି ଗୁଡ। ତାହେଲେ ଆମେ ଦେଖିଲେ କଣ ପ୍ରଥମ ଚିତ୍ର ତିଆରି ହେଇଛି ଦିଆସିଲି କାଠିରେ, ସେ ଗୋଟିଏ ବର୍ଗ ଚିତ୍ର, ଏବଂ ଦ୍ୱିତୀୟ ଯାହା ତିଆରି ହେଇଛି ସେ ଗୋଟିଏ ଆୟତ ଚିତ୍ର। ବହୁତ ଶ୍ରଦ୍ଧା କହିଲ ଏଇଟା କାହାର ଚିତ୍ର? ହଁ ଚତୁର୍ଭୁଜ। ହଁ ତାହେଲେ ଇଏ ଗୋଟିଏ ଚତୁର୍ଭୁଜ। ଆଚ୍ଛା ଏହାର ପାର୍ଶ୍ୱକୁ ଆମେ ଠେଲି ପାରିବା କି? ଠେଲି ପାରିବା? ଦେଖିଲେ ଠେଲିଲେ ଦେଖିବା ହଉଛି କି ନାଇଁ? ଠେଲି ହଉଛି। ଆଚ୍ଛା ଏହାର ଗୋଟିଏ ପାର୍ଶ୍ୱକୁ ଆମେ ଠେଲି ପାରୁଛୁ ନାଇଁ କି? ଆଚ୍ଛା ଏହାକୁ ଠେଲିବା ଦ୍ୱାରା ଚତୁର୍ଭୁଜର ଯୋଉ ଆକୃତି ଥିଲା ସେଥିରେ କୌଣସି ପରିବର୍ତ୍ତନ ହେଲା କି? ମୀରା କହିବ। ହଁ ହଁ ଚତୁର୍ଭୁଜ ଆକୃତିରେ ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଇ କଣ ଚତୁର୍ଭୁଜ ରହିଛି, ଆକୃତି ଯୋଉ ଥିଲା ପୂର୍ବ ଆକୃତି ରହିଛି, ପରିବର୍ତ୍ତନ ହେଇଛି। ଭେରି ଗୁଡ। ତାହେଲେ ଆକୁ ଯେତେବେଳେ ଆମେ ଗୋଟିଏ ପାର୍ଶ୍ୱକୁ ଠେଲିଲେ ତାହାର ପରିବର୍ତ୍ତନ ହେଇଛି। ତାହେଲେ ଆମେ ଜାଣିଲେ ଏଇ ଯୋଉ ଚତୁର୍ଭୁଜ ଆକୃତି ଅଛି ଏହାର ଯଦି ଗୋଟିଏ ପାର୍ଶ୍ୱକୁ ଠେଲିବା ତାହେଲେ ସେମାନଙ୍କର ପୂର୍ବ ଆକୃତିରେ ପରିବର୍ତ୍ତନ ହଉଛି। ଏହା ଜାଣିଲେ ତ? ପୁଣି ମୀରା ତୁମ ପାଇଁ ପ୍ରଶ୍ନ, ଏଥିରେ କଣ ପରିବର୍ତ୍ତନ ହେଲା? ଯଦି ଆୟତ ଚିତ୍ରଟି ଦିଆଯାଏ ତାକୁ ଯଦି ଗୋଟିଏ ପାର୍ଶ୍ୱକୁ ଆମେ ଠେଲିବା ସିଏ କଣ ହବ? ହଁ ଆଚ୍ଛା ଆଚ୍ଛା ତାହେଲେ ସିଏ ଗୋଟିଏ ସାମାନ୍ତରିକ ଚିତ୍ରରେ ପରିବର୍ତ୍ତନ ହବ। ବହୁତ ବଢିଆ। ଆକାଶ କହିବ ଆଉ ଗୋଟିଏ ଚିତ୍ର କଣ ଦିଆଯାଇଛି ତୁମକୁ? ହଁ ବର୍ଗ ଚିତ୍ର। ଆଚ୍ଛା ବର୍ଗ ଚିତ୍ର ଯଦି ଆମେ ଗୋଟିଏ ପାର୍ଶ୍ୱକୁ ଠେଲିବା ତାହେଲେ କଣ ହବ ସିଏ? ଆଚ୍ଛା ହଁ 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 ତାହେଲେ ଇଏ ଗୋଟିଏ ରମ୍ବସରେ ପରିବର୍ତ୍ତନ ହବ। ଏଇଆ ତ? କାହିଁକି ନା ଯେକୌଣସି ଚତୁର୍ଭୁଜକୁ ଯଦି ଆମେ ଗୋଟିଏ ପାର୍ଶ୍ୱକୁ ଠେଲିବା ତାହେଲେ ତାର ଆକୃତିରେ କଣ ହଉଛି ପରିବର୍ତ୍ତନ ହଉଛି। ଆୟତ ଚିତ୍ରର ଆକୃତିଟି ପରିବର୍ତ୍ତନ ହୋଇ ସାମାନ୍ତରିକ ଚିତ୍ର ହେଲା, ପୁଣି ବର୍ଗ ଚିତ୍ରଟି ପରିବର୍ତ୍ତନ ହୋଇ ରମ୍ବସ ହେଲା। ଆଚ୍ଛା ପିଲାମାନେ ଏହି ଯୋଉ ଆକୃତି ତିଆରି ହେଇଛି ଦିଆସିଲି କାଠିରେ ଏହା କଣ କହିବା? ଦୀପୁ କହିବ ହଁ ଛଅଟା ବାହୁ। ହଁ ଛଅଟା ବାହୁ ରହିଛି ତ? ଛଅଟା ବାହୁ ରହିଛି ମାନେ କଣ କହିବା? ଏହା ଗୋଟିଏ କଣ? ହଁ ଷଡଭୁଜ କ୍ଷେତ୍ର। ଆଚ୍ଛା ଷଡଭୁଜ କ୍ଷେତ୍ର ମାନେ ଷଡଭୁଜ, ଷଡ ମାନେ ଛଅଟି ଭୁଜ ଆହାର ମାନେ ଛଅଟି ବାହୁ ଆହାର ରହିଛି। ତାହେଲେ ଏହି ଆକୃତିକୁ ଯଦି ଠେଲିବା ଗୋଟିଏ ପାର୍ଶ୍ୱକୁ ଏହାର କଣ ପରିବର୍ତ୍ତନ ହବ? ତୁମେ ଖାତାରେ କରିବ, ମତେ ଏବେ କହିବ। ସମସ୍ତେ ନିଜେ ଦିଆସିଲି କାଠିରେ ନିଜେ ନିଜେ ବନେଇବ ଏବଂ ଏହାର ଗୋଟିଏ ପାର୍ଶ୍ୱକୁ ଠେଲି ଦେଖିବ ଏହାର କଣ ପରିବର୍ତ୍ତନ ହଉଛି। ଆଚ୍ଛା ତାହେଲେ ଆମେ ବର୍ତ୍ତମାନ ଯାହା ଦେଖିଲେ ଦିଆସିଲି କାଠି ନେଇ ବା ପ୍ଲାଷ୍ଟିକ ନଳି ନେଇ ଆମେ ଆକୃତି ଗଠନ କରିବା। ଆକୃତି ଗଠନ କଲା ପରେ ତା ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ ଆମେ ମନେ ପକେଇବା। ଏଥିରେ ଆମେ କଣ କଣ ଶିଖିଲେ? ପ୍ରଥମ ପ୍ରଶ୍ନଟି ମୋର ରାହୁଲ ପାଇଁ। ଗୋଟିଏ ତ୍ରିଭୁଜର କେତୋଟି ପାର୍ଶ୍ୱ ଥାଏ? କେତୋଟି ଥାଏ? ତ୍ରିଭୁଜ ହଁ ତିନୋଟି। ବହୁତ ବଢିଆ। ତ୍ରିଭୁଜ ମାନେ ଜାଣିଛୁ ଆମେ ତିନୋଟି ପାର୍ଶ୍ୱ ଥାଏ। ଭେରି ଗୁଡ। ବର୍ତ୍ତମାନ ପ୍ରାଚୀ କହିବ କେଉଁ ଆକୃତି କ୍ଷେତ୍ରରେ ଚାରିଟି ପାର୍ଶ୍ୱ ଥାଏ? କାହାର ଚାରିଟି ପାର୍ଶ୍ୱ ରହିଥିବ? ତ୍ରିଭୁଜ, ଚତୁର୍ଭୁଜ ନା ପଞ୍ଚଭୁଜର? କାହାର? ଚତୁର୍ଭୁଜର। ଆରେ ଚତୁର୍ଭୁଜ ମାନେ ତ ଚାରିଟି ଭୁଜ ରହିଛି। ତ୍ରିଭୁଜ ମାନେ ତିନୋଟି ଭୁଜ ରହିଛି। ପଞ୍ଚଭୁଜ ମାନେ ପାଞ୍ଚଟି ଭୁଜ ରହିଛି। ତାହେଲେ ଚତୁର୍ଭୁଜର କଣ ଚାରୋଟି ପାର୍ଶ୍ୱ ରହିଥାଏ। ଆଚ୍ଛା କେଉଁ ଆକୃତିର ଚିତ୍ରର ପାର୍ଶ୍ୱକୁ ଘୁଞ୍ଚାଇ ଆମେ ବିଲକୁଲ ଅନ୍ୟ ଗୋଟେ ଚିତ୍ର କରିପାରିବା ନାହିଁ? ହଁ ଆମେ ବର୍ତ୍ତମାନ ବାହାର କରିଥିଲେ ରିନା କହିବ ତମ ପାଇଁ ଦିଆଯାଇଛି ବର୍ଗ ଚିତ୍ର, ଆୟତ ଚିତ୍ର, ତ୍ରିଭୁଜ। ଏ ତିନୋଟି ମଧ୍ୟରୁ କାହାର ପାର୍ଶ୍ୱକୁ ଘୁଞ୍ଚାଇ ନୂତନ ଚିତ୍ର ଆମେ କରିପାରିବା ନାହିଁ? ହଁ ରିନା ମା କହିବ ତ୍ରିଭୁଜ। ଭେରି ଗୁଡ। କାହିଁକି? ତ୍ରିଭୁଜକୁ ଆମେ ଘୁଞ୍ଚାଇଲେ ସେଥିରେ ବାହୁର ପରିବର୍ତ୍ତନ ହେଇଯାଉଛି, ଅର୍ଥାତ୍ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଠେଲି ହେଇଯିବ। ତେଣୁ ତ୍ରିଭୁଜଟି ତ୍ରିଭୁଜ ହିଁ ରହିବ। ଏଇଆ ତ? ଭେରି ଗୁଡ। ପୁଣି ଗୋଟିଏ ପ୍ରଶ୍ନ ସାଲୋନି କହିବ ଚାରି ପାର୍ଶ୍ୱ ଥିବା ଯେକୌଣସି
गोटे आकृतिर नाम कह 4टी पार्श्व थी हाँ वर्गचित्र आयतचित्र ट्रापेजियम रंबस ये 4टी तो वेरी वेरी गुड बहुत बढ़िया आमे जानिले जदि आमे कोनोसी काठी प्लास्टिक नली नहीं आमे तैयारी करिया त्रिभुज चतुर्भुज पंचभुज षडभुज एगुड़ा तैयारी करी जदि आमे ताको गोटे पार्श्व ठेलिबा त्रिभुज क्षेत्र कौन पाइला आमे ताको तो पार्श्व आमे ठेली परिबा नहीं यह गोटे त्रिभुज है किंतु जेतेबेले चतुर्भुज आकृति नेले चतुर्भुज आकृति नहीं आमे ठेलले कौन पाउथले गोटे चतुर्भुज ही पाउथले आकृति आमे परिवर्तन हो पारुथला चतुर्भुज चतुर्भुज होउथला वर्तमान तुमे माने निजे गोटे काम करिवो घर को जीव कंचा माटी रे किछि त्रिभुज करिवो किछि चतुर्भुज आकृति प्रस्तुत करिया चेष्टा करिवो ठीक है कंचा माटी जदि तुमर कोन आवश्यक पड़े तुमे भाई भौन के साहाय्य मध्य नहीं पारिबो आकृति प्रस्तुत करिवो एवं आसंता काली स्कूल को धरिके आसीबो हैला धन्यवाद हाँ पिला माने आमे जति पढ़िले आमे आम चारि पाखरे आकृतिर धारणा पाइले एहाको नै आमे आम जीवन रे व्यवहार करिया विशेष करी जहाँ जहाँ गृह कार्य दिया ताकू ठीक रूप से संपादन करी नहीं आसिबा धन्यवाद खुशी रे शिखिबा समस्तंकर अधिकार नमस्कार।